ପିଲାମାନେ ୱେଲକମ୍ ଟୁ ୟୁର ଚ୍ୟାନେଲ୍ ମିଶନ ଏକ୍ଜାମ୍ ଓଡ଼ିଆ। ଆଜି ପିଲାମାନେ ଆମେ ସପ୍ତମ ଶ୍ରେଣୀର ଗଣିତ ପ୍ରବେଶ ବହିର ପ୍ରଥମ ଚାପ୍ଟର ଅଛି ଯେଉଁ ମ୍ୟାଥମେଟିକ୍ସ ତାର 13 ନମ୍ବର ପେଜ୍ରୁ ପଢ଼ିବା। ତ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜିର ଟପିକ୍ ହେଉଛି ଆମର ଗୁଣନରେ ସରଞ୍ଚନା। କ'ଣ ଗୁଣନରେ ସରଞ୍ଚନା ତାକୁ ଦେଖିବା। ନମିତା ଓ ରମେଶ ଗୁଣନ ସମ୍ବନ୍ଧୀୟ ଖେଳ ଖେଳିଥିଲେ। ସେମାନେ ଗୋଟିଏ ସଂଖ୍ୟାକୁ 10, 100, 1000 ଏମିତି ସଂଖ୍ୟାଗୁଡ଼ିକ ଦ୍ୱାରା ଗୁଣନ ପାଇଁ ଗୋଟେ ଆକର୍ଷଣୀୟ କୌଶଳ ପାଇପାରିଛନ୍ତି। କ'ଣ ସେହି କୌଶଳ ଦେଖିବା। ଦେଖ ପିଲେ, ତୁମକୁ ଯଦି କେହି ଗୋଟେ କହିବ 116ରେ 5 ଗୁଣନ କରିବା ପାଇଁ, ତାହେଲେ ତୁମେ କ'ଣ କରିବ? ଲେଟ୍ ହେବ, ତୁମେ 5ରେ ଗୁଣିବ। ଆକୁ କେମିତି ଆମେ ସଂକ୍ଷିପ୍ତ ପ୍ରଣାଳୀରେ ଗୁଣନ କରିବା ଆଉ ଶୀଘ୍ର ହୋଇପାରିବ, ଯେଉଁଟା ନମିତା କରିଛି। ଦେଖ ନମିତା କେମିତି କରିଛି। 116 ଲେଖିଦେଇଛି, ଗୁଣନ 5। ଆକୁ ଆମେ ଗୁଣନ କରିଲା ବେଳେ ଭାରି କଷ୍ଟ ହେବ, ସମୟ ଲାଗେ। ତେଣୁକରି ଆମେ ଯେତେବେଳେ ଗୁଣନ କରିବା ଏଇ ଯେଉଁ ଗୁଣକ ଅଛି ତାକୁ 10, 100 ନହେଲେ 1000 ଏଇଥିରେ ପ୍ରକାଶ କରିବାକୁ ଚେଷ୍ଟା କରିବା। ଯଦି ଏଇଥିରେ ତାକୁ ପ୍ରକାଶ କରିବା ତାହେଲେ କ'ଣ କରିବା? ଏଠି 5ରେ କେତେ ଗୁଣିଲେ ଆମେ 10 ପାଇପାରିବା ନା 2। ଉପରେ ଯେତିକି ଗୁଣିଲେ ତଳେ ମଧ୍ୟ ଆମେ ସେତିକି ଗୁଣିଦେବା। ବୁଝିହେଉଛି। ଏଠି 2କୁ ଯଦି ଆମେ 116କୁ ହରଣ କରିବା ତାହେଲେ ଆମର କେତେ ପଡ଼ିବ ନା ଆମର ପଡ଼ିବ 58। ଏପଟେ 5 ଦୁଗୁଣେ 10, ତେଣୁ 58କେ 58, 0କୁ 0, ଉତ୍ତର ହେଉଛି 580। ବୁଝିପାରିଲ ପିଲେ କେମିତି ଗୁଣନ କରାହେଲା? ଦେଖିପାରୁଥିବ, ଏଠି ବି ତୁମେ ଦେଖିପାରିବ। ଦେଖ ମୁଁ ଜୁମ୍ କରୁଛି। କ'ଣ କରିଛି ସିଏ? 116 ଗୁଣନ 5କୁ ସେ କ'ଣ କରିଛି? ଏଠି 10 କେମିତି ହେଲା ନା ଏଇଠି ଉପରେ 5ରେ 2 ଗୁଣିଲେ, ଉପରେ ଯେତିକି ଗୁଣିଲେ ତଳେ ସେତିକି ହରିଦେଲେ। ବୁଝିହେଉଛି। ଏଠି 5ରେ 2 ଗୁଣିଲେ 10 ହେଲା। ଏଠି ତଳେ ହରଣ କଲେ ପୁଣି 2କୁ ହରଣ କଲେ, ସେ 2କୁ ଆମେ 116କୁ କାଟିଦେଲେ, ଉତ୍ତର ବାହାରିଲା 58। ତେଣୁ 58 ଦଶା 580। ନହେଲେ ତୁମେ ଏମିତି ଗୁଣିପାରିବ 58କେ 58, 0କୁ 0। ସେଇ ପ୍ରକାର ତଳେ ଦେଇଛି 824କୁ 25ରେ ଗୁଣିବା। ତାହେଲେ କେମିତି ହେବ? ଦେଖ ଦେଇଛି 824 ଗୁଣନ 25। ଏଠି ସେ କ'ଣ କରିଛି? ଲେଖିଦେଇଛି 824 ଗୁଣନ 25। 25କୁ କ'ଣ କରିବା? 10 କରିପାରିବା କି? 25କୁ 100 କରିପାରିବା। ତାହେଲେ ଏଠି 4 ଗୁଣିବା, ତଳେ 4 ହରିଦେବା। ଯଦି ତଳେ 4କୁ ଆମେ 824କୁ ହରିବା ତାହେଲେ ଆମ ଉତ୍ତର ବାହାରିବ 206। ଆଉ ଏଠି 25କୁ 4ରେ ଗୁଣିଲେ ହେବ 100। ତେଣୁ 100କୁ 206ରେ ଗୁଣିବା। 206କେ 206, 2ଟା 0କୁ 2ଟା 0, 20,600। ଆଶା କରୁଛି ବୁଝିପାରୁଥିବ ପିଲେ। ଦେଖ ତାପରେ ଯିବା। ଏଠି ଦେଇଛି ଚିନ୍ତା କର, ତୁମେ ବୁଝାଇ ପାରିବ କି ଗୁଣନ ଓ ଭାଗ କ୍ରିୟାରେ ଗୋଟିଏ ସଂଖ୍ୟାକୁ 5 ଦ୍ୱାରା ଗୁଣିବାର ଅର୍ଥ ସେ ସଂଖ୍ୟାକୁ 2 ଦ୍ୱାରା ଭାଗ କରି 10 ଦ୍ୱାରା ଗୁଣିବା ସହ ସମାନ। ବୁଝାଇ ପାରିବ? ହଁ, ଆମେ ବୁଝାଇ ପାରିବା। କେମିତି? ଦେଖ ପିଲେ, ମନେକର ଗୋଟେ ସଂଖ୍ୟା ହେଉଛି 20। ବୁଝିହେଉଛି। ଦେଇଛି ଗୁଣନ ଓ ଭାଗ କ୍ରିୟା ଦ୍ୱାରା ଗୋଟେ ସଂଖ୍ୟା 5 ଦ୍ୱାରା ଗୁଣିବାର ଅର୍ଥ। ଯଦି 20କୁ ଆମେ 5ରେ ଗୁଣିବା ତାହେଲେ କେତେ ହେବ? 100। ଏବେ କ'ଣ କରିବା? ଦେଖ ଯେଉଁ 20 ଦେଇଛି ତାକୁ ସେ କହୁଛି 2 ଦ୍ୱାରା ଭାଗ କର। ଆକୁ 2 ଦ୍ୱାରା ଭାଗ କଲେ ଆଉ 10ରେ ଗୁଣିବା। 2ରେ ଭାଗ କଲେ 20କୁ କେତେ? 10। ଏପଟେ ହେଲା 10, 10 ଦଶା 100। ବୁଝିପାରିଲ? ଏକା ବାହାରିଲା ନା ଏକା ବାହାରିଲାନି? ଏକା ବାହାରିଲା। କହିବାର ଅର୍ଥ ହେଉଛି ଯେ କୌଣସି ସଂଖ୍ୟାକୁ 5 ଦ୍ୱାରା ଗୁଣିଲେ ଯାହା ହେବ ତାକୁ 2ରେ ଭାଗ କରିକି 10 ଦ୍ୱାରା ଗୁଣିଲେ ମଧ୍ୟ ତାହା ହେବ। ତୁମେ 20 ଏକ୍ଜାମ୍ପଲ୍ ନେଇକି ବୁଝାଇ ପାରିବ। ଏବେ ପିଲେ ଦେଇଛି ତଳେ କିଛି ସରଞ୍ଚନା ଦେଇଛି, ଆକୁ ଆମେ କେମିତି ସହଜରେ କରିପାରିବା। ପ୍ରଥମେ ଦେଇଛି ଆକୁ ଆମେ ସଂକ୍ଷିପ୍ତ ପ୍ରଣାଳୀ କରିବା। 2 ଗୁଣନ 1768 ଗୁଣନ 50। ତେଣୁ ପୁରା ସୁବିଧା। ଆମେ 2କୁ 50ରେ ଆଗେ ଗୁଣିଦେବା। ଗୁଣିଲେ କେତେ ହେବ? 100। ତାପରେ ଦେଇଛି 1768। 1768କେ 1768, ବାକି 2ଟା 0କୁ 2ଟା 0, ସରିଲା। 1 10 100 1000 ଅୟୁତ ଲକ୍ଷ। ଏଇଠି କମା ଦେଇଦେବା। 1,76,800। ବୁଝିପାରିଲ ପିଲେ? ପୁରା ସୁବିଧା, କିଛି ନାହିଁ। 2 ନମ୍ବର ଦେଇଛି
72 ଗୁଣନ 100 ଏଇଟା 128 ନୁହଁ, ଏଇଟା 125 ହେବ। କୋଶ୍ଚିନ୍ଟା ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି। 125 ଯଦି 125 ଦେଇଛି ଆମେ 10ର ଗୁଣିତକରେ ପ୍ରକାଶ କରିବା ବା 10ର ଘାତରେ ପ୍ରକାଶ କରିବା। 10ର ଘାତ 1 ହେଉଛି କେତେ 10, 10ର ଘାତ 2 ହେଉଛି କେତେ ପିଲେ 100, 10ର ଘାତ 3 ହେଉଛି କେତେ 1000। ତେଣୁ ଏଇଥିରେ ଆମେ କନଭର୍ଟ କରିବା, ବୁଝିହେଉଛି। ତାହେଲେ ଏଠି ଦେଇଛି କେତେ ଦେଖ, ଏଠି ଦେଇଛି 125, ଏଇଟା 125, 72 ଗୁଣନ 125। 125କୁ ଆମେ 10ର କେଉଁ ଘାତରେ ପ୍ରକାଶ କରିପାରିବା ନା 100 କରିପାରିବା କି, କରିପାରିବାନି। ତେଣୁ ପରବର୍ତ୍ତୀକି ଯିବା, ଯଦି ଏଥିରେ ମୁଁ 8 ଗୁଣିବି ତାହେଲେ ଏ ମୋର ହେଇଯିବ 1000। ଯେତିକି ଗୁଣିବି ସେତିକି ହରିବି। ଏଇଟାକୁ କଟେଇଲେ କେତେ ହେବ 8 ନୁହଁ 72 9, ଏଠି ହେଲା 125କୁ 8ରେ ଗୁଣ 1000, ତ 9 ଗୁଣନ 1000 କେତେ ହେଲା, ଉତ୍ତର ହେବ 900। ବୁଝିପାରୁଛୁ ପିଲେ କେମିତି ଗଲେ, ଏଇଟା ହେବ 900। ତାପରେ ଯିବା ନା ଭୁଲ କଲି କି ଦେଖିଲ, ଆଉ ଗୋଟେ ଥର 125 ଅଷ୍ଟା 1000, ଏଠି 72 ଥିଲା, 72କୁ ଆମେ ତଳେ 8ରେ ହରିଲେ କେତେ ବାହାରିଲା 8 9 72, ତ 9 ଗୁଣନ 1000 9000, ଉତ୍ତର ହେବ 9000। ଦେଖିବା ତାପରେ 3 ନମ୍ବର ଦେଇଛି 125 ଗୁଣନ 40 ଗୁଣନ 8 ଗୁଣନ 25, ଏ ପ୍ରକାର ଦେଇଛି ରେ ପିଲେ। କ'ଣ କରିବା ଦେଖ, 125କୁ ଆଗେ 8ରେ ଗୁଣିଦେବା, ଗୁଣିଲେ କେତେ ହେବ 1000 ଗୁଣନ, ଏଠି ଦେଇଛି ଗୋଟେ 40 ଦେଇଛି, ଗୋଟେ 25 ଦେଇଛି। ଆମେ କ'ଣ କରିବା 25କୁ ତୁମେ 40ରେ ଗୁଣି ପାରିବ, ଯଦି ଭଲ କଥା ଗୁଣୁଛ, ନହେଲେ ପୁଣି ସଂକ୍ଷିପ୍ତ କରିବା ଯଦି ଗୁଣିବା। 25 ଚଉକୁ କେତେ 25 ଗୁଣନ 40, 25 ଚଉକୁ ହେଉଛି କେତେ 100, 0 40ରେ ଥିଲା, ଆଉ ଗୋଟେ 0ଟେ ଦେଇଦେବ, ଆଉ କ'ଣ ଅଛି। ଏବେ ଗୁଣିଦେବା 1 କେ 1, ଇଏ 3ଟା 0 3ଟା 0, 6ଟା 0 ଦେଇଦେବ, ଆଉ ହେଇଗଲା। ବୁଝିପାରିଲ? ଓକେ, ଯେତେ ତୁମେ ସଂକ୍ଷିପ୍ତରେ ସହଜରେ କରିପାରିବ, କିଛି ଅସୁବିଧା ନାହିଁ। କମ୍ ସମୟରେ ଗୁଣନ ନିର୍ଣ୍ଣୟ କର। ପୁଣି ଏଠି ଦେଇଛି 25 ଗୁଣନ 12, ପିଲେ 25 ଗୁଣନ 12, ଆମେ 25କୁ କ'ଣ କରିବା 100ରେ କନଭର୍ଟ କରିବା। ତେଣୁ ଏଠି ଆମେ କ'ଣ କରିବା 25ରେ 4 ଗୁଣିଦେବା, ବୁଝିହେଉଛି। ଏଇଠି 25ରେ ଏଠି 4 ଗୁଣିଦେବା, ଯେତିକି ଗୁଣିବା ସେତିକି ହରିବା। ତାହେଲେ ଏଠି 4କୁ 12ରେ ହରିଲେ କେତେ ହେବ 4 3 12 3, ଏଠି 25 ଚଉକୁ 100, ତାହେଲେ 100କୁ 3ରେ ଗୁଣିଲେ କେତେ ହେବ ନା 300, ତେଣୁ ଉତ୍ତର ହେବ 300। ସେମିତି ଦେଇଛି 25 ଗୁଣନ 240, କେମିତି କରିବା 25 ଗୁଣନ 240, 25କୁ 100 କରିବା କେମିତି ନା 4 ଗୁଣିଲେ, ଏଠି 4 ଗୁଣିଲେ ତଳେ 4 ହରିଦେବା, ଏଠି 4 ହରିଲେ କେତେ ହେବ 6 ଚଉକୁ 24 60, ଇଏ 4 25ରେ ଗୁଣିଲେ ହେବ 100, 100 ଇଏ ହେଲା କେତେ 60, କେତେ ହେବ 1 100 6, ଏ 2ଟା 0 ଏ 2ଟା 0 ଗୋଟେ 0 3ଟା 0 ହେଇଗଲା 6000, ଉତ୍ତର ହେବ 6000। ସେମିତି 250କୁ 120ରେ ଆମେ ହରିବା, 250 ଦେଇଛି, 250 ଗୁଣନ 120, 250କୁ ଆମେ 10ର ଘାତରେ ପ୍ରକାଶ କରିବା କେତେ ହେଇପାରିବ 1000 କରିପାରିବା। 4 ଗୁଣିଲେ 1000 ହେଇଯିବ 250ଟା, 4 ଯେମିତି ଗୁଣିଲେ ତଳେ ସେମିତି 4 ହରିଦେବା, ହରିଲେ ଏଇଟା ହେବ କେତେ 4 3 12, ହେଲା 30, ହେଲା 250 ଚଉକୁ 1000, ଇଏ 1000 ଉପରେ ହେଲା 30, ଗୁଣିଦେବ 1000ଟା 30ଟା ହେଲେ କେତେ ହେବ 30000, ଉତ୍ତର ହେଉଛି 30000। ତାପରେ 2500 ଗୁଣନ 12 ଗଲା। ତାପରେ ଆମର ଦେଇଛି ଏଇଠି କେଉଁ ସଂଖ୍ୟାକୁ କେଉଁ ସଂଖ୍ୟାରେ ଗୁଣିଲେ ଆମର ଏଇଟା ଦେଖ କେଡ଼େ ବଡ଼ ସଂଖ୍ୟା ଦେଇଛି, ଦେଖିଲ ଟିକେ ଜୁମ୍ କରିକି ଦେଖିଦେବା। 1 10 100 1000 ଅୟୁତ ଲକ୍ଷ ନିୟୁତ କୋଟି, ପିଲେ ଦେଇଛି 12 କୋଟି, କେତେ ଦେଇଛି 12 କୋଟି, 1 10 100 1000 ଅୟୁତ ଲକ୍ଷ ନିୟୁତ କୋଟି। ତେଣୁ କେଉଁ ସଂଖ୍ୟାକୁ କେଉଁ ସଂଖ୍ୟାରେ ଗୁଣିଲେ ଆମେ 12 କୋଟି ପାଇବା। ତ ପିଲେ ଏଠି ବିଭିନ୍ନ ପ୍ରକାର ଉତ୍ତର ହେଇପାରିବ, ବୁଝିପାରିଲେ କି, ବିଭିନ୍ନ ପ୍ରକାର ଉତ୍ତର। ଗୋଟେ ପିଲା କହିବ ସାର୍ ମୁଁ 12ରେ ଏଠି 1 କୋଟି ଗୁଣିବି 1 କୋଟି, ତାହେଲେ 12 କୋଟି ହେଇପାରିବ, ବୁଝିହେଉଛି। ଜଣେ କହିବ ସାର୍ ମୁଁ 4ରେ ମୁଁ ଏଠି 3 କୋଟି ଗୁଣିବି, ଏଠି 3 କୋଟି ଗୁଣିବି, ତାହେଲେ 4 3 12 କୋଟି ହେଇପାରିବ। ତେଣୁ ଏଇଟା ବିଭିନ୍ନ ପ୍ରକାର ଉତ୍ତର ହେଇପାରିବ, ତୁମେ ଯେମିତି ଯେଉଁ ସଂଖ୍ୟା ଲେଖିଲେ ବି ଚଳିବ।
ଆଗକୁ ଯିବା। ଗୁଣଫଳ କେତେ ବଡ଼? ତଳେ ତଳେ ଦିଆଯାଇଥିବା କୋଠରୀ ଗୁଡ଼ିକରେ ଗୁଣନ ଗୁଡ଼ିକ ମଜାଦାର ସଂରଚନା ସୃଷ୍ଟି କରୁଛି। ସେହି ସଂରଚନାକୁ ଖୋଜିବା ପାଇଁ ଗୁଣଫଳ ନିର୍ଣ୍ଣୟ କର। ଲକ୍ଷ୍ୟ କରିଥିବା ସଂରଚନାକୁ ଆଧାର କରି ଗୁଣଫଳ ଗୁଡ଼ିକୁ ଆଗକୁ ବଢ଼ାଅ। ତ ପିଲେ ଏଠି ଦେଇଛି କିଛି ସଂରଚନା ଦେଇଛି, ବୁଝିଲ। ଦେଖିବା କ'ଣ ସଂରଚନା ଦେଇଛି। ପ୍ରଥମ ସଂରଚନାଟି କ'ଣ ଦେଇଛି, ଆସ ଟିକେ ଆମେ ଜୁମ୍ କରିଦେବା। ପ୍ରଥମ ସଂରଚନା ଦେଇଛି ପିଲେ 11 ଗୁଣନ 11। ଆମେ ଜାଣିଛେ 11କୁ 11 ଗୁଣିଲେ କେତେ ହେବ ନା 101 ହେଉଛି। ତିନିଟା ଏକ ପୁଣି ଦେଖ ପିଲେ ଭାରି ସୁବିଧା କଥାଟି ମୁଁ କହୁଛି, ଦେଖିବ ଆପରେ। ଏଠି ମୁଁ ଲେଖିଦେଲି 101 ହେଉଛି। 111 ଗୁଣ 111 ହେବ 1 2 3 2 1। ପ୍ରଥମେ ଆଗେ ଗଣି ଗଣି ଯିବା, ତାପରେ ପୁଣି ରିଭର୍ସ ଗଣିବା, ଉଲ୍ଟା ଗଣିବା। ଏଠି ଦୁଇଟା ଏକ ଅଛି 1 2, ଦୁଇଟା 2 ଯାଏଁ ଗଲା, ପୁଣି ଲାଷ୍ଟକୁ 1 ରହିଲା। ଏଠି ତିନିଟା ଏକ ଅଛି 1 2 3 ଗଲା, ପୁଣି ତାପରେ ପଛକୁ ଆସିବ 2 1। ଚାରିଟା ଏକ ଅଛି 1 2 3 4, ପୁଣି ପଛକୁ ଆସିବ 3 2 1। ତାପରେ ପାଞ୍ଚଟା ଏକ ଦେଇଥାନ୍ତା, ତାହେଲେ 1 2 3 4 5, ପୁଣି ପଛକୁ ଆସିଥାନ୍ତା 4 3 2 1। এই ପ୍ରକାର ଆମେ ଏଠି କରିବା। ଏଠି 4ଟା ଏକ ଦେଇଛି, ତାପରେ 5ଟା ଏକ ନେଇକି କରିବ। 6ଟା ଏକ ଯଦି ଦେଇଥାନ୍ତା ତାହେଲେ ଲେଖିଥାନ୍ତା 1। 6ଟା ଏକ ଦେଇଥିଲେ କ'ଣ କରିଥାନ୍ତା ନା 1 2 3 4 5 6, 5 4 3 2 1। এই ପ୍ରକାର ହେଇଥାନ୍ତା। ଏ ହେଉଛି ସଂରଚନା। ସେ ପ୍ରକାର ତଳେ ଦେଇଛି 3 ଗୁଣନ 5ରେ କେମିତି କରିବା। 3 ଗୁଣନ 5 ହେଉଛି 15, ଆମେ ଜାଣିଛେ, ବୁଝିହେଉଛି। ଗୋଟେ 3 ଥିଲା, ଗୋଟେ 1 ଲେଖିଲେ, ଗୋଟେ 5 ଥିଲା, ଗୋଟେ 5 ଲେଖିଲେ, ବୁଝିହେଉଛି। ଏଠି ଦୁଇଟା 3 ଅଛି, ଦୁଇଟା 1 ଲେଖିବା, ବୁଝିହେଉଛି ପିଲେ। ଏପଟେ ଦେଇଛି କେତେଟା 3 5 35, ଏପଟେ ଆମେ ଲେଖିବା 5 5। ଏଠି ଗୋଟେ ଗୋଟେ ଥିଲା ବୋଲି ଗୋଟେ ଗୋଟେ ଲେଖା ହେଲା। ଏଠି ଡବଲ୍ ଡବଲ୍ ହେଲେ ଡବଲ୍ ଡବଲ୍ ଲେଖିବା, ଦୁଇଟା 1 ଦୁଇଟା 5। ସେ 3ଟା 3 3ଟା 335 କ'ଣ ହେବ, 3ଟା ସଂଖ୍ୟା ଅଛି, ଲେଖିବା 3ଟା 1 ଆଉ ଉତ୍ତର ହେବ 3ଟା 5। ସେମିତି 4ଟା ହେଲେ 4ଟା 1 4ଟା 5, ବୁଝିପାରୁଛ। ସେମିତି ଯଦି 5ଟା 1ରେ ଆସିବ, 5ଟା 3 ଆସିବ, ଏପଟେ ସେମିତି ଆସିବ, ତାହେଲେ ଲେଖିବା କେତେଟା 5ଟା 1 5ଟା 5। এইଭଳିଆ ତୁମେ କରିପାରିବ, ବୁଝିଲ। ଏଠି 3 ଆଉ ତାପରଟା କରିଦେବ ଏମିତି। ଦେଖ ଏ ଲେଖିପାରିବ 3 3 3 3, 4ଟା 3, ଏ ଲେଖିବ 3 3 3 5, ଏଇଟା ଗୋଟେ କରିବ। ତାପରେ ସେମିତି କରିବ 5ଟାରେ 3 3 3 3 3 5ଟା, ଏଇପଟେ ସେମିତି 3 3 3 3 5, ଏଇଭଳିଆ କରିବ। ବୁଝାଉଛି, ଆଶା କରୁଛି ବୁଝିପାରୁଥିବ ପିଲେ ତୁମେ। ଏପଟେ ସଂରଚନାଟା କେମିତି କରିବା ଦେଖ। 66 ଗୁଣନ 61, ଆକୁ ଗୁଣିଲେ ହେବ ପିଲା ଆମର 4026। ସେମିତି 3ଟା 6 ଦେଇଛି, 666 ଗୁଣନ 661, ସେଠି ଖାଲି 4024 ଥିଲା, 2ଟା ଥିଲା, 40 24 ଆମେ କରିଥିଲେ, ବୁଝିହେଉଛି। 40 ଆଉ 26 ଆମେ କରିଥିଲେ। ଏବେ କ'ଣ କରିବା, ଏ ସଂରଚନା ଗୁଣିଲେ ବାହାରିବ ଆମର 4, ଆଉ ଗୋଟେ ଅତିରିକ୍ତ ବାହାରିବ 4 0 2 2 6। 2ଟା ସଂଖ୍ୟା ଥିଲା ବୋଲି 10 40 26 ହେଲା। 3ଟା ସଂଖ୍ୟା ଅଛି ଶତକରେ ଆସିଲା, 3 ଶତକ ହେଇଯିବ 440 226। ସେମିତି ଏଠି 4ଟା ସଂଖ୍ୟା ଯେତେବେଳେ ଆସିଲା ହାରି, 4ଟା ସଂଖ୍ୟା 1000ରେ ଆସିଲା ହାରି, 1000ରେ ଆସିଲା ଆମେ ସେମିତି କରିବା 4440, ଏଇଟା ସେମିତି 2226, ବୁଝିହେଉଛି ପିଲେ। ବୁଝିପାରୁଛ ତୁମେ କ'ଣ କରୁଛି। ସେମିତି ଯଦି 5ଟା ସଂଖ୍ୟା ଆସିବ, 5ଟା, ତାହେଲେ ସେଠି 5ଟା କରିବା 4 4 4 4 0, 4 ସହିତ 4000 ନହେଲେ 44440। ଏପଟେ ସେମିତିକୁ ସେମିତି କରିବା 2 2 2 2 6, 22226। ଏ 5ର ସଂଖ୍ୟା, ଏଇ 5ର ସଂଖ୍ୟା। ତେଣୁ ଏଠି ଯେତେବେଳେ 5ଟା ଆସିବ ଏମିତି 5ଟା କରାହେବ, 4ଟା ଆସିଲେ 4ଟା କରାହେବ, 1000ରେ କରାହେବ, 100 ଦେଲେ 100ରେ କରାହେବ। ପରବର୍ତ୍ତୀ ସଂଖ୍ୟାଟା ବି ସେଇ ପ୍ରକାର କରିବ। এই ସଂରଚନାଟାକୁ ଦେଖିବା କ'ଣ ଅଛି। 101 ଗୁଣନ 101, ଯଦି ଏମିତି ଅଛି ପିଲା ଆମେ କ'ଣ କରିବା 10201, ଏଇଟା ହେଉଛି ଫାର୍ଷ୍ଟ ସଂରଚନା 10201, ପୁରା ସହଜ। ଲାଷ୍ଟକୁ 1 ଅଛି, ଏଠି ବି 1 ଅଛି, ତେଣୁ ଏଠି 1 ରହିଲା ହେଲା। ତାପରେ 102କୁ 102ରେ ଗଲେ 10404, 3 3 ଗଲେ 10609। এইটাକୁ ଦେଖିବା ପିଲେ 2 4 8 ଏମିତି ହେଉଛି।
एपटे जो एक अच्छी एक दुई वर्ग दुई तीन वर्ग 9 एपटा हो सेमती 4 नंबरटार सेमती 4 नंबर कौन बोलते 104 को 104 गुणा आम यहाँ 104 को 104 गुणा ताले हम कौन 1 0 8 1 6 बुझेगा ये 4 4 थी 4 वर्ग लास्ट को 16 लिखिले ये 108 लिखिले सब जगह जमी थी बुझीपार आउ गोटे थर कहीदे देख 101 को 101 आम गुणिले बुझीगला 101 परवर्ती संख्या के 102 ये 102 करते 1 1 0 1 102 गुणिले यहाँ है कत 2 परवर्ती ये को जा 104 लास्ट को 2 2 4 3 3 गुणिले यहाँ आम करवा 2 4 106 3 3 9 4 गले यहाँ हम 6 पर 8 4 चौक 16 ये प्रकार चलो 5 जदि करवा से प्रकार सीधा हम बुझे यही प्रकार आम आगे बढ़े बढ़े नहीं पार ये गोटे संरचना आशा कर तुम संरचना को बुझीपार तापर पे देखिए प्रश्न प्रत्येक स्थल में गुणन करा देख ये बोलছি प्रत्येक स्थल में गुणन करा दुईटी संख्या और से गुणफल अंकगुड़िकर संख्या को लक्ष्य कर गुणन करा संख्या और से गुणफल अंक मान संख्या मध्य किसी संपर्क रही कि आमर उत्तर हम हाँ संपर्क रही कौन संपर्क रही मत कहल ना यदि एक अंक संख्या को आम एक अंक संख्यार गुणुचे ताले आम कौन पाइबा एक अंक संख्या पाइपर ना दुई अंक संख्या पाइपर जदि दुई अंक संख्या को दुई अंक संख्या सहित आम गुणुचे ताले 3 अंक संख्या पाइपर ना 4 अंक संख्या पाइपर तेणु संपर्क अच्छी 3 अंक संख्या को जदि 3 अंक संख्यार गुणुचे ताले आम 5 अंक संख्या पाइपर ना 6 अंक संख्या पाइपर तेणु आम ये लिखिपर हाँ करके बुझे पिले ये नमिता कहूँ जे दुईटी अंक विशिष्ट संख्यार गुणफल केवल 3 अंक किंबा 4 अंक विशिष्ट संख्या हो पार से कौन ठीक हो कि आम लिखा हाँ ठीक हो पे केमी आम गोटे गोटे अंक सब 2 अंक विशिष्ट संख्या गुणिकी देखिपर कि चेक कर ना आम कौन करवा यहाँ ठीक कि भूल जाना केमी तापाई तले गोटे उपाय है देख नमितार उक्ति ठीक ना नुहे जानापी 2 अंक विशिष्ट संख्या सहित समस्त संभाव्य गुणन चेष्टा करने उचित कि ना सबु जगह आम गुणी पार कि 2 अंक 10 रु 99 पर्यंत गुणी पारे कि या प्रमाणित करने अन्य भले उपाय अच्छी कि हाँ अच्छी तेल कौन अच्छी आस देखा मु करुँच मत कहल पिले 2 अंक विशिष्ट क्षुद्रतम संख्या किए ना 10 तेणु 2 अंक विशिष्ट संख्यार से 2 अंक विशिष्ट संख्या गुणा क्षुद्रतम संख्याटा को आस गुणा गुणिले आमर 10 को 10 गुणिले केते होउची 100 ये हूँ गोटे 3 अंक विशिष्ट संख्या बुझिल 2 अंक विशिष्ट पिले बड़ संख्या किए ना 99 99 को जब 99 गुणा के नाम रोचे 9801 पिले केतुटा संख्या बाहरला 4टा अंक बाहरला 4 अंक विशिष्ट संख्याटी है 99 टू आउ बड़ 2 अंक विशिष्ट संख्या अच्छी कि नाई तेणु आम जितक 2 अंक विशिष्ट संख्या को 2 अंक विशिष्ट संख्या सह गुणा सबुठू सान यही 100 हम सबुठू बड़ हम 9801 अर्थात 3 अंक भी हम 4 अंक भी हम तेणु नमिता जो कही 2 अंक विशिष्ट संख्यार गुणफल 3 अंक 4 अंक हो पार से ठीक कही से उक्ति को आम ठीक कि नहीं चेक करने ये 2टा उदाहरण आम नहीं पार बुझे पिले एटी भी सी गोटे उदाहरण देछि से 10 को 10 सह गुणिकी 100 करछि आउ 3 अंक विशिष्ट क्षुद्रतम संख्या नहीं जोटा 10,000 है आम यहाँ नबानी जोटा आम 2 अंक देते तेना आम 3 अंक कहीं नहीं कन्फ्यूजन होगा 2 अंक विशिष्ट क्षुद्रतम संख्या ना आ 3 अंक 2 अंक विशिष्ट बृहत्तम संख्या नहीं आम चेक कर कौन देख देख गोटे 3 अंक विशिष्ट संख्या सह अन्य एक 3 अंक विशिष्ट संख्या गुणन कले
ଗୁଣଫଳ 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ କି? ଆମେ ଲେଖିବା ନା। କାହିଁକି ନା ଉତ୍ତର 5 ଅଙ୍କ ବିଶିଷ୍ଟ ସଂଖ୍ୟା ବି ହେଇପାରିବ, 6 ଅଙ୍କ ବିଶିଷ୍ଟ ସଂଖ୍ୟା ବି ହେଇପାରିବ। ଯଦି ଆମେ କ'ଣ କରିବା, 4 ଅଙ୍କ ବିଶିଷ୍ଟ ସଂଖ୍ୟା ସହ 2 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଗୁଣନ କରିବା, ତାହେଲେ ଆମର ଉତ୍ତର 5 ଅଙ୍କ ବି ହେବ, 6 ଅଙ୍କ ବି ହେବ। ସେ କହୁଛି କେବଳ 5 ଅଙ୍କ ହେବ, ତେଣୁ ଆମେ ଉତ୍ତର ନା ଲେଖିଲେ। ଆସ ଆକୁ ଟିକେ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବା। ପିଲେ ଦେଖ, ମନେକର 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ମୋତେ କହିଲ? ତୁମେ ଜାଣିଛ କେତେ? ଆମେ ଫାର୍ଷ୍ଟ କ୍ଲାସ୍ରେ ପଢ଼ିଥିଲେ। କେତେ ନା ଆମର ହେଉଛି 1000। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଆକୁ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ ଗୁଣିଲେ କେତେ ବାହାରିଲା? ଆମର ବାହାରିଲା 10,000। କେତେ ବାହାରିଲା? 10,000। ତେଣୁ କେତେଟା ଅଙ୍କ ବାହାରିଲା? 5ଟା। ତାହେଲେ କ୍ଷୁଦ୍ରତମ ସଂଖ୍ୟାକୁ ଗୁଣିଲେ 5ଟି ଅଙ୍କ ବାହାରୁଛି। ତାହେଲେ ସବୁଠୁ ବଡ଼ ଅଙ୍କଟାକୁ ଯଦି ଗୁଣିବା, ତାହେଲେ ନିହାତି ଭାବରେ ଆଠୁ ବଡ଼ ହେଇଯିବ। ବଡ଼ ସଂଖ୍ୟାଟି କିଏ? ନା 9,999। 2 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଉଛି 99। ଆକୁ ଯଦି ଆମେ ଗୁଣିବା ବାହାରିବ 98,99,901। ବୁଝିଲେ ପିଲେ? କେତେ ବାହାରିଲା? 1, 10, 100, 1000, 9,99,901। କେତେଟା ଅଙ୍କ ଏଇଠି? ଏଇଠି ହେଉଛି 6ଟା ଅଙ୍କ। ବୁଝିପାରୁଛ? ତେଣୁ ସିଏ ଯେଉଁ କହିଥିଲା ଗୋଟିଏ 4 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଅନ୍ୟ ଏକ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣନ କଲେ ଗୁଣଫଳ 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ ନା, ସେଇଟା 5 ଅଙ୍କ ବି ହେଇପାରିବ, 6 ଅଙ୍କ ବି ହେଇପାରିବ, କେବଳ 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ ନାହିଁ। ତୁମେ ଏଇ ଗୋଟିଏ ଉଦାହରଣ ନେଇକି ଏଇ ଯୁକ୍ତିକୁ ଯଥାର୍ଥ ଦେଇପାରିବ। ତାପରେ ପିଲେ ଆମର ଦେଇଛି ନିମ୍ନରେ ଦିଆଯାଇଥିବା ବିଭିନ୍ନ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ପ୍ରକ୍ରିୟାକୁ ଲକ୍ଷ୍ୟ କର। ତୁମେ ଯଦି କିଛି ସଂରଚନା ବା ପାଟର୍ନ ଥିବାର ଲକ୍ଷ୍ୟ କରୁଛ କି? ଯଦି କରୁଛ ତାହେଲେ ଉକ୍ତ ସଂରଚନାର ଅନ୍ୟ ସଂଖ୍ୟା ଗୁଡ଼ିକ ପାଇଁ ମଧ୍ୟ ପ୍ରଯୁଜ୍ୟ କି ଚେଷ୍ଟା କରି ଦେଖ। ଆସ ଏଇଟାକୁ ଆମେ କରିବା। କ'ଣ ଦେଇଛି ପିଲେ? ଗୋଟେ ବଢ଼ିଆ ଜିନିଷଟା ଏଇଟା ଦେଇଛି। ଆଉ ସବୁ ଜିନିଷ କ୍ରିଟିକାଲ ଥିଙ୍କିଂ ଉପରେ ଅଛି, ଭଲସେ ବୁଝିବ। ଏକ ଅଙ୍କକୁ ଏକ ଅଙ୍କରେ ଗୁଣିଲେ 1 ଅଙ୍କ ହେବ, 2 ଅଙ୍କ ବି ହେଇପାରିବ। କେମିତି ଦେଖୁନ ଗୋଟେ ଉଦାହରଣ ପିଲେ। ମୁଁ ଯଦି 1କୁ 1ରେ ଗୁଣିବି, 1 ହେଉଛି ଗୋଟିଏ ଅଙ୍କ, କିନ୍ତୁ ଯଦି 9କୁ 9ରେ ଗୁଣିବି ଗୋଟିଏ ଅଙ୍କ ହେଉଛି କି? 81 ହେଉଛି। ତେଣୁ 1 ଅଙ୍କକୁ 1 ଅଙ୍କରେ ଗୁଣିଲେ ଗୋଟିଏ ଅଙ୍କ ବି ହେଇପାରିବ, 2 ଅଙ୍କ ବି ହେଇପାରିବ। ସେଇ କଥାଟା ସିଏ ଦେଇଛି। ଆଉ 2 ଅଙ୍କକୁ 1 ଅଙ୍କରେ ଗୁଣିଲେ ସେ କହୁଛି 2 ଅଙ୍କ ବି ହେବ, 3 ଅଙ୍କ ବି ହେଇପାରିବ। ବୁଝିପାରୁଛ? ତ ଛୋଟିଆ ଉଦାହରଣଟା ଆମେ ନେଇପାରିବା। 2 ଅଙ୍କକୁ 1 ଅଙ୍କରେ ଗୁଣିଲେ, ମନେକର ପିଲେ ମୁଁ କରିବା ଦେଶ 10। 10କୁ ଯଦି 1ରେ ଗୁଣିବା, ଏ 2ଟା ଅଙ୍କ, ଇଏ ଗୋଟିଏ ଅଙ୍କ, ତାହେଲେ ଉତ୍ତର ସେଇ 10 ଆସିବ। 10କେ 10, ତାହେଲେ 2 ଅଙ୍କ ବାହାରିଲା। ଯଦି ମୁଁ ଏଠି କହିବି ପିଲେ 99 ଗୋଟେ 2 ଅଙ୍କ ବିଶିଷ୍ଟ ସଂଖ୍ୟା, ଆକୁ ଗୋଟେ 1 ଅଙ୍କରେ ଗୁଣିବି। ମନେକର ପିଲେ ଆକୁ ମୁଁ ଗୁଣିବି ନର୍ମାଲି, ଦେଖ 2ରେ ଗୁଣିବି, କେତେ ବାହାରୁଛି ଦେଖୁନ? 198 ବାହାରୁଛି। 3 ଅଙ୍କ ବାହାରିଲା, ତେଣୁ 3 ଅଙ୍କ ବାହାରିଲା। ତେଣୁ 2 ଅଙ୍କ ବିଶିଷ୍ଟ ସଂଖ୍ୟାକୁ 1 ଅଙ୍କରେ ଗୁଣିଲେ 2 ଅଙ୍କ ବି ବାହାରିବ, 3 ଅଙ୍କ ବି ବାହାରିବ। ବୁଝିପାରୁଛ ତ? ପୁରା ଭାରି ସହଜିଆ କଥା ଗୁଡ଼ାକ ଦେଇଛି, ଟିକେ ଖାଲି ମାଇଣ୍ଡ କରିବା କଥା। ଆଉ ସେମିତି 2 ଅଙ୍କକୁ 2 ଅଙ୍କରେ ଗୁଣିଲେ 3 ଅଙ୍କ ହେବ, ନହେଲେ 4 ଅଙ୍କ ହେବ। ବୁଝିପାରୁଛ? 2 ଅଙ୍କକୁ 2 ଅଙ୍କରେ ଗୁଣିଲେ, ଏବେ ଆମେ ଆଗରୁ ଟିକେ କରୁଥିଲେ 10କୁ ଗୁଣିଥିଲେ, 10କୁ 10ରେ ଗୁଣିଥିଲେ 100 ହେଇଥିଲା। ଏବେ ଆମେ ଗୁଣିଥିଲେ ଟିକେ ଆଗରୁ, 10କୁ 10ରେ ଗୁଣିଥିଲେ କେତେ ହେଇଥିଲା? 100। 3 ଅଙ୍କ ହେଇଥିଲା। ଏ 2 ଅଙ୍କକୁ 2 ଅଙ୍କରେ ଗୁଣିଲେ 3 ଅଙ୍କ। 99କୁ ଯଦି 99ରେ ଗୁଣିଥିଲେ କେତେ ହେଇଥିଲା? 9,801। ଇଏ 4 ଅଙ୍କ। ତେଣୁ 2 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୁଣିଲେ 2 ଅଙ୍କ ସହିତ 3 ଅଙ୍କ ହୋଇପାରିବ, 4 ଅଙ୍କ ବି ହେଇପାରିବ। ସେମିତି ଏଠି ଦେଇଛି 3 ଅଙ୍କକୁ 3 ଅଙ୍କରେ ଗୁଣିଲେ 5 ଅଙ୍କ ହେବ, ନହେଲେ 6 ଅଙ୍କ ସଂଖ୍ୟା ବି ହେଇପାରିବ। 5 ଅଙ୍କକୁ 5 ଅଙ୍କରେ ଗୁଣିଲେ ପିଲେ କେତେ ହେବ? ମନେ ରଖିବ, 9 ଅଙ୍କ ହେଇପାରିବ କିମ୍ବା 10 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇପାରିବ। 8 ଅଙ୍କକୁ 3 ଅଙ୍କରେ ଗୁଣିଲେ କେତେ ହେବ? 10 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇପାରିବ, ନହେଲେ
11 अंक विशिष्ट संख्या हो पार तुम्हें मनर जेकोसी एग्जाम्पल नहीं कि तुम्हें चेक कर 12 अंक को 13 अंक विशिष्ट संख्यार गुणिले केते हम पे 24 अंक विशिष्ट संख्या बाहर ना 25 अंक विशिष्ट संख्या बाहर बुझे तुम्हें पेनसिल रे बही रे एगुड़ाक लिखिपार कि असुविधा ना ना खातार टेबुल करके लिखिदेव फिर आग को जावा कौन देती बड़ संख्या संपर्क रे मजादार तथ्य ये पिले आम नेक्स्ट क्लास रे एठू पढ़ा आज यही क्लास रे आम एतिकी पढ़ले 14 नंबर 15 नंबर पेज पढ़ले जे केमिति आम संक्षिप्त रे गोटे गुणन को करिपरिबा 10 रो घात रे प्रकाश करिकी संख्या को केमिति संक्षिप्त रे करिपरिबा ता सहित गुणफल केते बड़ ये जो गोटे संरचना को आम पढ़ले ता सहित किसी प्रश्न देइथिला किसी प्रश्न देइथिला आकु भी कले एवं ता सहित किसी डिजिट कौ अंक को कौ अंक गुणिले केते अंक विशिष्ट संख्या बाहर आकु मध्य कले तो आज यही क्लास रे आम एतिकी पढ़ा परवर्ती क्लास रे चेष्टा करिबा आगु को पढ़िया तो जो जिनस गुड़ाक आम पढ़ुचे तुम से गुड़ा को कौन कर नोट कर नब ना भूलीज स्कूल रे पाठ पढ़ा बेलू बहुत विलम्ब हम जेहेतु बही आमर आसीनी जनगणना ड्यूटी शिक्षक मानकर पड़ी खरा छुट्टी हो तेणु टे भलसे देखिकी पढ़ापढ़ी कर धन्यवाद थैंक यू फॉर वाचिंग।